ରାତିରେ ଫାଙ୍କା ବଢ଼ିଆ ସଜେଇଛନ୍ତି। ଏଇଠି ବିଜ୍ଞାନ ମେଳା ହବ। ଏ ବାଉଁଶ ଦେଇଛନ୍ତି ସରିନି। ଏ ଦେଖୁନ ଆହୁରି ଲାଇଟ୍ ଦିଆ। ଆଜି 11:13ରୁ ଷ୍ଟାର୍ଟ। କାର୍ତ୍ତିକେଶ୍ୱର ପୂଜା ହବ। ବଡ଼ ବଜାରରେ ବି ହେଉଛି। ବେଷ୍ଟ ହେଇଗଲେ এইଠି ଦେଖ ଏପଟେ ଦେଖ ଏପଟେ ହେଇଟା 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 କିଏ ଆସିଛି ଜଗଦ୍ଧାତ୍ରୀ ମେଳା ଛୁଆ ଆସିଛି। ଚାଲ ଏଠି ଟିକେ ପରିଆରେ ଟିକେ ଚା ଚା କରିଦିଅ। ଆସ ଧର ହାତ ଧର ହାତ ଧର ପରିଆରେ ଟିକେ ଚା ଚା କରିଦବା ପାଇଁ। ବେଗଟା ନା এই चले